ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଜାଣିବା ଆପଣଙ୍କୁ ଯେଉଁ ଆପଣ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଏକ ଯେଉଁ ଯୋଜନା ଷ୍ଟାର୍ଟ କରିଥିଲେ, ଆପଣଙ୍କୁ ସେଇ ଯୋଜନାରେ ଆପଣଙ୍କୁ ମୋବାଇଲ ଫ୍ରିରେ ମିଳିପାରିବ। ସେ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣଙ୍କୁ କେମିତି ମୋବାଇଲ ମିଳିବ। ବିଜୁ ଯୁବ ବାହିନୀରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ କେମିତି ମୋବାଇଲ ମିଳିବ, ଆପଣ ରେଜିଷ୍ଟର କରିଛନ୍ତି କି ନାହିଁ କେମିତି ଜାଣିବେ, ଆପଣ କେମିତି ରେଜିଷ୍ଟର କରିବେ, ଆପଣଙ୍କୁ କେଉଁଠି ଆପଣଙ୍କୁ ମୋବାଇଲ ମିଳିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଓଡ଼ିଶାର ସମସ୍ତ ଦର୍ଶକ ଜାଣିପାରିବେ ଆପଣଙ୍କୁ ମୋବାଇଲ କେମିତି ମିଳିପାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧି ଭାବେ ଘୋଷଣା କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯାହା ଜଣାଯାଉଛି, ଆପଣଙ୍କୁ ବିଜୁ ଯୁବ ବାହିନୀରେ ଯଦି ଆପଣ ଥିବେ, ତାହେଲେ ଆପଣଙ୍କୁ ଜିଓର 1500 ଟଙ୍କାର ମୋବାଇଲ ଆପଣଙ୍କୁ ଫ୍ରିରେ ମିଳିପାରିବ। ଦେଖନ୍ତୁ, ବିଜୁ ଯୁବ ବାହିନୀ ଯାହା ବିଜୁ ଜନତା ଦଳର ଏକ ସ୍ୱେଚ୍ଛାସେବୀ ସଂଗଠନ କୁହାଯାଉଛି ବିଜୁ ଯୁବ ବାହିନୀକୁ, ଯାହା ଭାରତର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ କରାଯାଇଛି ବିଜୁ ଯୁବ ବାହିନୀ। ଯଦି ଆପଣ ବିଜୁ ଯୁବ ବାହିନୀରେ ଅଛନ୍ତି, ତାହେଲେ ଆପଣଙ୍କୁ ମୋବାଇଲ ମିଳିବ। ଦେଖନ୍ତୁ, ଏହାର ସତ୍ୟାସତ୍ୟ ଜାଣିବା ପାଇଁ କିଛି ଦିନ ତଳେ ଭାଇରାଲ ହେଇଥିଲା କିଛି ଚିଜ୍। ଦେଖନ୍ତୁ, ରାଜ୍ୟ ସରକାର ବିଜୁ ଯୁବ ବାହିନୀ ପାଇଁ ରାଜ୍ୟର ପ୍ରତ୍ୟେକ ବ୍ଲକରେ 5000 ଲେଖାଏଁ ମୋବାଇଲ ବାଣ୍ଟିବାର ପ୍ରୋଗ୍ରାମ ଥିଲା ବୋଲି ବିଜେପି ଅଭିଯୋଗ କରିଥିଲା। କିନ୍ତୁ ଦେଖନ୍ତୁ, ସେଇ ବିଜୁ ଯୁବ ବାହିନୀରେ ଆପଣଙ୍କୁ ସେଇ ମୋବାଇଲ ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣ ଯଦି ବିଜୁ ଯୁବ ବାହିନୀରେ ଅଛନ୍ତି, ତାହେଲେ ଆପଣଙ୍କୁ ଫ୍ରିରେ ମୋବାଇଲ ମିଳିବ। ଦେଖନ୍ତୁ, ଆପଣ ଯଦି ରେଜିଷ୍ଟର କରିବାକୁ ଚାହୁଁଛନ୍ତି ବିଜୁ ଯୁବ ବାହିନୀରେ, ତାହେଲେ ଆପଣ ୱେବସାଇଟ୍କୁ ଆସିକିରି, ବିଜୁ ଯୁବ ବାହିନୀ ଆସିକିରି ଆପଣ ଦେଖନ୍ତୁ ରେଜିଷ୍ଟର ମଧ୍ୟ କରିପାରିବେ। ଆପଣ ଡିଟେଲ୍ସରେ ଏଇଠୁ ରେଜିଷ୍ଟର କରି, ଆପଣ ଅନଲାଇନରେ ରେଜିଷ୍ଟର କରି, ଆପଣ ଆପ୍ଲାଏ କରି ବିଜୁ ଯୁବ ବାହିନୀରେ ଆପଣ ମିଶିପାରିବେ ଓ ଆପଣଙ୍କୁ ଫ୍ରିରେ ମାଗଣାରେ ମୋବାଇଲ ମିଳିପାରିବ। ଦେଖନ୍ତୁ, କହିବାକୁ ଗଲେ ଓଡ଼ିଶା ସରକାରଙ୍କର ତ ବହୁତ ବଡ଼ ସ୍କିମ୍ କୁହାଯାଉଛି ଏଇଟା ଯୁବକ ସଂସ୍ଥାମାନଙ୍କୁ ନେଇକିରି। ଦେଖନ୍ତୁ, ଯେଉଁ ବିଜୁ ଯୁବ ବାହିନୀ ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ପରି। ଦେଖ, ନିଶାକୁ ମନା, ମତଲବ ବିଜୁ ଯୁବ ବାହିନୀ ଅନ୍ୟର ହେଲ୍ପ କରିବା ପାଇଁ ଯାହା ଷ୍ଟାର୍ଟ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ କୁହାଯାଇଛି। ଦେଖନ୍ତୁ, ଏଇ ଯୁବ ବାହିନୀରେ ଆପଣଙ୍କୁ ମାଗଣାରେ ମୋବାଇଲ ମିଳିପାରିବ। ଦେଖନ୍ତୁ, ଯଦି ଆପଣ ଅଛନ୍ତି ଯଦି ବିଜୁ ଯୁବ ବାହିନୀ, ତାହେଲେ ଆପଣଙ୍କୁ କେଉଁଠି ମିଳିବ ଆପଣଙ୍କର ମୋବାଇଲ? ଦେଖନ୍ତୁ, ଆପଣଙ୍କୁ ତ ସ୍ପେଶିଆଲି କହିବାକୁ ଗଲେ ବ୍ଲକରେ ହିଁ ଆପଣଙ୍କୁ ବିଜୁ ଯୁବ ବାହିନୀରେ ଆପଣ ଯଦି ନାଁ ରେଜିଷ୍ଟର ଅଛି, ତାହେଲେ ଆପଣଙ୍କୁ ବିଜୁ ଯୁବ ବାହିନୀରେ ଆପଣଙ୍କୁ ଏଇ ନାଁରେ ଆପଣଙ୍କୁ ମୋବାଇଲ ମିଳିପାରିବ। ଦେଖନ୍ତୁ, ଏଇଥିରେ 6 ମାସ ପର୍ଯ୍ୟନ୍ତ କଲ୍, ନେଟ୍ ବଗେରା ସବୁ ଫ୍ରି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିପାଇଁ କହୁଛି କି ଅଲରେଡ଼ି ବିଜୁ ଯୁବ ବାହିନୀରେ ବହୁତ ଜାଗାରେ, ବହୁତ ସ୍ଥାନରେ ମିଳିସାରିଲାଣି, କିନ୍ତୁ ଏହା ଭାଇରାଲ ହେଇନି। ବଟ୍ ଆମ ପାଖକୁ କିଛି ମେସେଜ ଇନଫର୍ମେସନ୍ ଆସିଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇବାକୁ ବାଧ୍ୟ ହେଲି, ଯେକି ଯେଉଁମାନେ ବିଜୁ ଯୁବ ବାହିନୀରେ ଅଛନ୍ତି, ସେମାନେ ବି ଏଇ ଏହାର ଫାଇଦା ପାଇପାରିବେ ଓ ସମ୍ପୂର୍ଣ୍ଣ ଭାବେ ଆପଣ ମାଗଣାରେ ମୋବାଇଲ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ତ ବହୁତ ବଡ଼ ଯୋଜନା କୁହାଯାଉଛି ଏହାକୁ ମଧ୍ୟ। ଦେଖନ୍ତୁ, କାଳିଆ ଯୋଜନା ଯାଇଥିଲା, ପିଠା ଯୋଜନା, ବହୁତ ଯୋଜନା ପରେ ଯୋଜନା ପରେ ଯୋଜନା ଆସୁଛି। ସେଥିପାଇଁ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆପଣ ଜାଣିପାରିଥିବେ, ଇନଫର୍ମେସନ୍ ପାଇପାରିଥିବେ, ବିଜୁ ଯୁବ ବାହିନୀରେ ଥିଲେ ଆପଣ କେମିତି ମୋବାଇଲ ପାଇପାରିବେ। ହଁ, ସମ୍ପୂର୍ଣ୍ଣ ଭାବେ ମୁଁ କହିଦେଇ, ଯଦି ଆପଣ ବିଜୁ ଯୁବ ବାହିନୀରେ ଅଛନ୍ତି, ତାହେଲେ ଆପଣଙ୍କୁ ମୋବାଇଲ ମିଳିବ। ଯଦି ଆପଣ ବିଜୁ ଯୁବ ବାହିନୀ ନାହାନ୍ତି, ଆପଣଙ୍କୁ ମୋବାଇଲ ମିଳିପାରିବ ନାହିଁ। ତାହେଲେ ଆପଣ ଯଦି ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ୱେବସାଇଟ୍କି ଆସିକି ରେଜିଷ୍ଟର କରି ଆପଣ ବିଜୁ ଯୁବ ବାହିନୀରେ ରହିପାରିବେ। ଦେଖ, ଅନଲାଇନ୍ ଆପ୍ଲାଏ କରିକି ମଧ୍ୟ ଆପଣ ବିଜୁ ଯୁବ ବାହିନୀରେ ରହିପାରିବେ। ତ ଭିଡ଼ିଓ ଇନଫର୍ମେସନ୍ ଆପଣଙ୍କୁ ତ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ବହୁତ ବଡ଼ ଇନଫର୍ମେସନ୍ ଆପଣ ପାଇପାରିଥିବେ। ଦେଖନ୍ତୁ, ବିଜୁ ଯୁବ ବାହିନୀରେ ଆପଣଙ୍କୁ ମାଗଣାରେ ମୋବାଇଲ ମିଳିପାରିବ। ସେତେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାହେବି ନୂଆ ଯୋଜନା ସହିତ।